ଗୋଟିଏ ବଡ଼ କାମରେ ମାଲିକ ପାଖକୁ ଆସିଛି। ମୋ ବାପାଙ୍କର ଦେହ ଖରାପ, ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ ଟଙ୍କା ଦରକାର, ସେଥିପାଇଁ ମୁଁ ମାଲିକ ପାଖକୁ ଆସିଥିଲି। ଭାଇ ଯେମିତି ତମ ଉପରେ ଲାଗିଛନ୍ତି ସେ ତମକୁ ଟଙ୍କା ଦେବେ, ମତେ କାହିଁ କଥା ସହଜେ ମନେ ହଉନି। ଟଙ୍କା ମଧ୍ୟରେ ମୋ ବାପାଟା ମରିଯିବେ, ମୋ ଭାଇର ଫର୍ମ ଫିଲ୍ଅପ୍ ନ ହେଇପାରି ତା ଜୀବନଟା ନଷ୍ଟ ହୋଇଯିବ। ଗୋଟେ ଛୋଟିଆ ସର୍ତ୍ତରେ ମୁଁ ଯଦି ତମକୁ ଟଙ୍କା ଦେବି ନବ? ଛୋଟିଆ ସର୍ତ୍ତ ମାନେ କି ସର୍ତ୍ତ? ତମକୁ ମତେ ବାହା ହେବା ପାଇଁ ପଡିବ। ଦେଖ ସେମିତି ମନା କରନି। ନାଇଁ ସାର୍, ମୁଁ ବସ୍ତି ମହିଲେ ତମେ ପୂର୍ବ, ମୁଁ ମାଟି ହେଲେ ତମେ ଆକାଶ। ମିଳନ ନୁହଁ କାହିଁକି ଆମର ସମ୍ପର୍କ? ତମ ଚଟାଣ ତଳେ ପାଦ ରଖିବାକୁ ମୋର ଯୋଗ୍ୟତା ନାହିଁ। ସେ ଯୋଗ୍ୟତା ମୁଁ ସୃଷ୍ଟି କରିବି। ସେ ଧନୀ ଗରିବ ତଳ ପାହାଚ ଉପରକୁ ଭାଙ୍ଗି ଦେଇ ମୁଁ ସମତଳ କରିଦେବି। ତମେ କାହିଁ ବିବାହ ପାଇଁ ମତେ ରାଜି ହେଇଯାଅ? ଜୋତାଟା ସୁନାରେ ତିଆରି ହେଲେ ମଧ୍ୟ ତାକୁ ପାଦ ତଳେ ଗୁନ୍ଥା ନାହିଁ। ତାପରେ ତମେ ମୋ ପ୍ରସ୍ତାବକୁ ଗ୍ରହଣ କରିବନି? କାହିଁକି ତମର ଏ ଅଦ୍ଭୁତ ଦିଏ କ'ଣ ବା ଦେଖିଛ ମୋ ଭିତରେ? ଗୋଟେ ଯୌବନକୁ ଖୋଳେଇ ସୁନାର ବନ୍ଧରେ ଛାଡ଼ିବାକୁ ବସିଛ। ସବୁ ଝିଅ ସୁନାର ବନ୍ଧରେ ଚାହାନ୍ତି, କିଛି ଖୋଲା ଆକାଶ ଚାହାନ୍ତି। ସେମିତି ଗୋଟେ ଖୋଲା ଆକାଶ ମୁଁ ତମ ଭିତରେ ଦେଖିଛି, ଗୋଟେ ସଚ୍ଚା ମଣିଷ ପଡ଼ିଯାଏ ଦେଖିଛି। ଏସବୁ ତମ ଭାବ ପ୍ରବଣତା, ଭାବ ପ୍ରବଣତାରେ ଉଭୟ ତମେ ତରଫରୁ ଖସି ଆସିଛି। ମୁଁ ନୁହଁ। ନାରୀର ପ୍ରେମକୁ ଫାଟି ଦେଇ ପୁରୁଷର ଅବସ୍ଥା କ'ଣ ଯେଭଳି ସେ କଥାଟା ତମେ ଜାଣିଲ ବୋଲି ଏମିତି କହୁଛି। ଉର୍ଦ୍ଦର ପ୍ରେମକୁ ଫାଟି ଦେଇ ଅର୍ଜୁନ ବୃହନ୍ନଳ କରିଦେବେ, ଠିକ୍ ସେମିତି ମୁଁ ତମକୁ ବୃହନ୍ନଳ କରିଦେବି। ତମେ ତ ସାମାନ୍ୟ ମଣିଷ। ନା ମଉସା, ମୁଁ ବାଟ ବୁଲିନି, ଗୋଟେ ବଡ଼ ବିପଦରେ ମାଲିକ ପାଖକୁ ଆସିଛି। ମଦ ପାଣି ଅଭାବରୁ ମୁଣ୍ଡ ବୁଲି ଯାଉଛି। ନାଇଁ ମଉସା, ମୋ ବାପାଙ୍କ ହାତ କାଟା, ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ପାଇଁ କିଛି ଟଙ୍କା ଦରକାର ଥିଲା, ଆଉ ସେଥିପାଇଁ ମୁଁ ମାଲିକ ପାଖକୁ ଆସିଥିଲି। ତା କଥାରେ ନାହିଁ, ମୋର ଭାଇପ ନାହିଁ, ମୋ ନାଁ ଗୋପାଳିଆ। ପୁରା ଗୋପାଳିଆଟାରେ ତୁ ତୋର କେହି ନଥିଲେ, ଏବେ କୁଆଡ଼ୁ ହେଲା ବାପା ମା ଭାଇ ପୁରା ପରିବାର। ମଉସା କଥାରେ କହିଦେଲେ କେହି ପୁଅ କି ବଡ଼ ଭାଇ ହୋଇଯାଆନ୍ତି, ସେଥିପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ମଉସା, ମୋ ମାଲିକ କହି ମତେ 3 ଲକ୍ଷ ଟଙ୍କା କରିଦିଅ, ନହେଲେ ମୋ ବାପାଟା ମରିଯିବ। ମଉସା, ମୋ ସାନ ଭାଇର ଫର୍ମ ଫିଲ୍ଅପ୍ ନ ହୋଇ ତା ଜୀବନଟା ନଷ୍ଟ ହୋଇଯିବ। ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ତତେ ତୋ ଜୀବନକୁ ନଷ୍ଟ କରିବାକୁ ପଡ଼ିବ, ତାହେଲେ ଯାଇ ତତେ ଟଙ୍କା ମିଳିବ। ଠିକ୍ ନୁହେଁ କ'ଣ? କିଏ କାହାକୁ ସତ୍ୟାଗ୍ରହ ଟଙ୍କା ଦେଲାନି ନା ଆମେ ଦବୁ? ମଉସା, କିରେ ତୁ ଏଠି କେତେ ଆରାମରେ ଖାଉଥିଲୁ ପିଉଥିଲୁ କୁମ୍ଭକର୍ଣ୍ଣ କରି ଶୋଉଥିଲୁ, ଆମେ ଭଲରେ ଥିଲୁ ଆଉ ତୁ ମଧ୍ୟ ଭଲରେ ଥିଲୁ। ଆଉ ରାଜନୀତି ମାନବ ମହାପାତ୍ର ଝିଅ ମୋନାଲିସା ତତେ ଏମିତି ସଦେଇ ଦେଲା ଯେ ତୁ ଗୋଟେ ସଫଳ ପୁରୁଷ ହେବାକୁ ଯାଇ ମୋ ପରି ସଫଳ ମଣିଷକୁ ଛାଡ଼ି ଚାଲିଗଲୁ। ପୁଣି କାହିଁକି ଆସିଛୁ ଏ ବଦନାମ କରିକୁ? ଏଠି କାହାରିକୁ ଦାନ ଦିଆଯାଏନି, ଆମର ମୂଲ୍ୟ ଦିଆଯାଏ। ପାରିବ କ'ଣ ପାରିବୁ? ନ ପାରିଲେ ଖାଲି ହାତରେ ଚାଲିବୁ, ଆମର କ'ଣ ଅଛି? କୁହନ୍ତୁ, ଟଙ୍କା ପାଇଁ ମତେ କି କାମ କରିବାକୁ ପଡ଼ିବ? ତୋର ମୋର ସମ୍ପର୍କଟା ଯୋଉଠୁ ଶେଷ ହେଇଥିଲା, ଆମର ଠିକ୍ ସେଇଠୁ ଆରମ୍ଭ ହବ। ମାଲିକ, ମୋର ସିଧା କଥା,
ମୋ ଭାଇ ମରିଛି ମୋର ମୋର ସମ୍ପର୍କ ଶେଷ ହେଇଯାଇଛି ସେଇ ମାଧବ ମହାପାତ୍ର ମୋନାଲିସା ମୋ ଆଗରେ ହାଜର ହେବା ଦରକାର ଓ ନୀଳକେତନ ମହାନ୍ତୁ ଜାତିର ଗୌର ଅଫିସ ଆଗ ଦେଇଦେଲେ ସାର୍ ଆମର ରାତି ରାତି ବିଧାୟକ ହେଇଗଲେ ବିଧାୟକ ଯେତେବେଳେ ଗାଈ ଚଳଉଥିଲି ଏବେ ମଣିଷ ଚଳଉଛି ଯେତେବେଳେ କ୍ଷୀର ବିକୁଥିଲି ଏବେ ରାସ୍ତା ବିକୁଛି ନଈ ବିକୁଛି ଜଙ୍ଗଲ ବିକୁଛି ପାହାଡ଼ ବିକୁଛି ଆଉ ରକ୍ତ ବିକୁଛି ଯୋଉ ଝିଅଟା ପାଇଁ ମୋ ଭାଇ ମରିଗଲା ଆଜି ମୋ ପ୍ରତିଶୋଧ ନେଇପାରିବି এটা হার্ট করেছি জানিছো ଦେଖ ବାପା ଜଗା ସବୁ କଥା ଶୁଣିଲୁ ଏଥର କହ ସେ ମୋନାଲିସା ପିଠା କରିବୁ ନା ନାହିଁ ହଁ ମୁଁ ପାରିବି କେମିତି ପାରିବୁନୁ ବେ তোর তা সহিত কি সম্পর্ক ଅଛି ମାନବିକତାର ସମ୍ପର୍କ ମୋନାଲିସା ଭାଇ ମୋତେ ଅବାଟରୁ ବାଟକୁ ଆଣିଛି ଆଉ ସେ ଜନ୍ମ ଛାଡ଼ି ମୋତେ ଆଲୋକ ରାସ୍ତାରେ ଯିବାକୁ ଚେଷ୍ଟା କରୁଛି ମୁଁ ତା ସହିତ କଳଙ୍କ ଦେବି এটা ଅସମ୍ଭବ এটা ଅସମ୍ଭବ ମୁଁ ଚାହିଁଲେ ତାକୁ ଗୋଟିଏ ଦିନରେ କଳଙ୍କରେ ଗାଧୋଇ କରିବେ ହାରିବୁନି ହାରିଯିବ ମୋର ଦେହରେ ଯେ ହାତ ଦେବ ତା ହାତ ଦୁଇଟାକୁ ମୁଁ କାଟିଦେବି ଆଉ ତାକୁ ନଜରରେ ଯେ ଦେଖିବ ତାকে ଦିଟା କୋତାଡ଼ି ବନ୍ଧ କରିଦେବି ଆଉ ତାକୁ ବିଦ୍ୟୁତ ପରେ ଯେ ପଥରାପଥେ କରିବ ତା ଜୀବନଟାକୁ ଜିତେଇ ମୋ ଟଙ୍କା କରିଦେବି ତାହେଲେ ବାହାରି ଯାଇଛୁ ଗୋଟିଏ ଟଙ୍କା ବି ମୁଁ ତତେ ଦେଇପାରିବି এই তো ভালোবাসি রোজ দরকার নেই মোর তোমার সাহায্য আসুন কি